ଆମର ଭାଇ ତମର କୋଉଠି ଆସିଛ? ଭୁବନେଶ୍ୱର। ଇ ଭୁବନେଶ୍ୱର କଣ ଘର ପ୍ରପର୍ଟି? ଭୁବନେଶ୍ୱର। ଇଏ ଭାଇ ଆମର ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆମର ତ ଓଡ଼ିଆ ଭାଇ ଆଉ। ଭାଇ ଆମର ଝାଡ଼ଖଣ୍ଡ ଭାଇ ଆମ ସହିତ କଣ୍ଟାକ୍ଟ କରିଥିଲେ। ନମସ୍କାର। ବେଷ୍ଟ ମାନେ ଆମ ଓଡ଼ିଶାର ଏଠୁ ମୁଁ କହିପାରିବିନି ନମ୍ବର ୱାନ୍ ଲୋକ ନାଇଁ ସେମିତି କିଛି ନାଇଁ। ମୋର ସେଇ କଥା କାହିଁକି କହୁଛି ଆପଣ ବିଶ୍ୱାସ କରିବେନି, କାଲି ବର୍ଷା ହଉଥିଲା, ବର୍ଷାରେ ସିଏ ଆସିକି ଆମ ପାଖରେ ରହି ଗାଡ଼ିରେ ନିଜେ ଭିଜିକି ଆସିକି ରାତି 10:30 ପର୍ଯ୍ୟନ୍ତ ଆମ ପାଖରେ ରହିଲେ, ସନ୍ଧ୍ୟା ଆସିକି ଆସିଥିଲେ। ବର୍ଷା ହଉଥିଲା କିନ୍ତୁ ହେଲେ ବି ସମସ୍ତେ ପୁରା ଭିଜି ଯାଇଥିଲେ, କିନ୍ତୁ ତାଙ୍କ ଭଳିଆ ମାନେ ପିଲା ଏମିତି ମିଳିବନି। କିନ୍ତୁ ସେ ଯେତିକି କରୁଛନ୍ତି ଭାଇ ତାଙ୍କୁ ହାଇ ହ୍ୟାଲୋ ନମସ୍କାର ମାନେ କେମିତି ସମସ୍ତେ ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗରେ। ତ ସାଙ୍ଗମାନେ ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆମ ଚ୍ୟାନେଲ ମାଧ୍ୟମରେ 6 ଜଣ ଭାଇ ଆସିଛନ୍ତି, ଆକ୍ଚୁଆଲି ତାଙ୍କ କମ୍ପାନୀରେ କ'ଣ କିଛି ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ କି ସେ ବାଧ୍ୟ ହୋଇଛନ୍ତି ଏଇ କାମକୁ ଆସିବା ପାଇଁ, ଆଉ ଯାହା କିଛି ହେବ ଆଉ ତାଙ୍କ ସହିତ ମୁଁ କିଛି କିଛି ପଚାରିଛି କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ ତ ଆପଣମାନେ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ। ତ ଆଉ ହଁ ଆପଣମାନଙ୍କୁ କହିବି ଯଦି ଆପଣମାନେ ସଠିକ୍ ଭାବେ କ'ଣ ହେଇଛି ଜାଣିବା ପାଇଁ ଚାହୁଁଛନ୍ତି ତ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଅଧର ଛାଡ଼ିକି ପଳେଇବେ ଭିଡ଼ିଓ ମାଧ୍ୟମରେ କିଛି ବି ଜାଣିପାରିବେନି, ତ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତମର ଭାଇ ହେକା ଅଛନ୍ତି ଏଇଠି ନା ଖାଉଛୁ ନା କ'ଣ? ଆଉ ଭାଇ ଆମରି ଥ୍ରୋରେ ଆସିଥିଲେ କାମ କରୁଛନ୍ତି ଆଉ ଆଉ ତମର ଖାଉଛନ୍ତି ଆଉ କେମିତି କ'ଣ ଚାଲିଛି କାମ? ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ସାରିଛି ପିଜିରେ। କୋଉଠି କୋଉଠି ଭାଇ? ଆଉ ଇଏ ଭାଇ ଆମର ଭାଇ ତମର କୋଉଠି ଆସିଛ? ଇଏ ଭୁବନେଶ୍ୱର କଣ ଘର ପ୍ରପର୍ଟି ଭୁବନେଶ୍ୱର? ସିଏ କୋଉଠି କଣ କାମ କରୁଥିଲା ଟିକେ କହିଦେ। ନାଇଟ୍ ଡ୍ୟୁଟି ନାଇଁ କି? ନାଇଟ୍ ମାନେ ଡେଲି ନାଇଟ୍ ନା ସାର୍? ଓ ନାଇଟ୍ ତ ହବନି, ପୁଣି ତା ସହିତ ପ୍ରେସର ଥିଲା କାମ ନାଇଁ କି? ଆଚ୍ଛା ଆଚ୍ଛା। ସାଲେରୀ? ସାଲେରୀ ଭଲ ଥିଲା। କେତେ ମାନେ ବେଶୀ ସାଲେରୀଟା କେତେ ଥିଲା? ବେଶୀ ଥିଲା 14,000। 14,000 ତାପରେ ଓଟି ଫୋଟି ହେଇକି? ଓଟି ଫୋଟି ହେଇକି 25-30,000। 25-30,000 ଭଲ ଥିଲା ନା? ପ୍ରେସର ଟିକେ ଡେଲି ନାଇଟ୍ ଆଉ ନାଇଁ କି? ଆଉ ରୁମ୍ ଭଡ଼ା କେମିତି କ'ଣ ସବୁ? ରୁମ୍ 1,000 ଥିଲା। ରୁମ୍ ଭଡ଼ା ନିଜର ପଇସା ଯିବ ନା ଖାଇବା? ଖାଇବା ନିଜର ନିଜର ନାଇଁ କି? ତାହେଲେ ଏମିତି ହେଇକି ସେପଟେ କେତେ ଟଙ୍କା ପଳାଉଥିଲା? ସେମିତି ହେଇକି ସେଇ 5,000 କ'ଣ ଯିବ? 5,000-6,000 ଥିଲା। ତାହେଲେ ଏମିତି ହେଇକି ଯାହା ବଞ୍ଚୁଥିଲା ତମର ଚାଲିଥିଲା ଆଉ। ଆଉ ଆମର ଭୁବନେଶ୍ୱର ଭାଇ, ଇଏ ଭାଇ ଆମର ଝାଡ଼ଖଣ୍ଡ। ଆଚ୍ଛା ଆଚ୍ଛା, ସେମ୍ କମ୍ପାନୀ ସେ କାମ କିଏ ନା? ଆଉ ତୁମର ଭାଇ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଆମ ତ ଓଡ଼ିଆ ଭାଇ ଆଉ। ଆଇଡି ଫାଇଡି ଏ ଭାଇ ଆମର ଆଇଡି ଖୋଲିକି କାମ କରିସାରେ, କାଲି ତାଙ୍କ ରାତିରେ ଖୋଲିଦେଲି ସେ କାମ କଲେ। ଏ ଭାଇ ଆମର ଝାଡ଼ଖଣ୍ଡ। କ୍ୟା ପ୍ରୋବ୍ଲେମ ହୁଆ ଆପକା? ମତଲବ ଏ ଜୋମାଟୋ କନେକ୍ଟ କ୍ୟା ଇଣ୍ଟରେଷ୍ଟ ହେ ଆପକା? ମତଲବ ଥୋଡା ଲୋକେସନ ଥୋଡା ଡିସ୍ଟାନ୍ସ ହୋ ରହା ହୈ। ଆ ମତଲବ ଉଧର ସେ ପ୍ରୋବ୍ଲେମ, ମତଲବ ଆପକୋ ପ୍ରେସର ଲାଗ ରହା କି ପେସା କମ ହୁଆ? କ୍ୟା ପ୍ରୋବ୍ଲେମ ମତଲବ ଏସା? ପ୍ରେସର ନହିଁ ହୈ ବସ ଖାଲି शुरू में थोड़ा दिक्कत होता है। अच्छा अच्छा अच्छा। हाँ हाँ, पेमेंट सैलरी ठीक था ना? कितना आ जाता था फिर रोटी करके? रोटी तो अभी नहीं किए भैया। नहीं किया कभी भी? 8 घंटा। 8 घंटा ड्यूटी था ना? ओ भाई का साथ सब लोग आ जाए। ये भाई हम सहित कॉन्टैक्ट कर थे। नमस्कार। मुझे कहिया कथा हमारे सुदर्शन भाई बहुत बेस्ट माने बेस्ट माने हम ओडिसा रो एठू ବିଶ୍ୱାସ କରିବେନି, କାଲି ବର୍ଷା ହଉଥିଲା, ବର୍ଷାରେ ସିଏ ଆସିକି ଆମ ପାଖରେ ରହି ଗାଡି ସବୁ ପିଲାଙ୍କୁ ମାନେ ବାହାରର 3 ଜଣ ପିଲା, ଝାଡ଼ଖଣ୍ଡର 3 ଜଣ ପିଲା ଆଉ ଆମ ଓଡ଼ିଶାର 3 ଜଣ ପିଲା, କିନ୍ତୁ ତାଙ୍କ ସମସ୍ତଙ୍କର ଗାଡି ଦେଇକି ସିଏ ବର୍ଷାରେ ନିଜେ ଭିଜିକି ଆସିକି ରାତି 10:30 ପର୍ଯ୍ୟନ୍ତ ଆମ ପାଖରେ ରହିଲେ, ସନ୍ଧ୍ୟା ଆସିକି ଆସିଥିଲେ। ବର୍ଷା ହଉଥିଲା କିନ୍ତୁ ହେଲେ ବି ସମସ୍ତେ ପୁରା ଭିଜି ଯାଇଥିଲେ, କିନ୍ତୁ ତାଙ୍କ ଭଳିଆ ମାନେ ପିଲା ଏମିତି ମିଳିବନି। କିନ୍ତୁ ସେ ଯେତିକି କରୁଛନ୍ତି ଭାଇ, ତମେ ତାଙ୍କ ସହିତ ଯୋଉମାନେ ଆସିବା କଥା ଆସ, କିଛି ତମର ପ୍ରୋବ୍ଲେମ ହବନି, ମୁଁ ପୁରା ସେଇଟା ଗ୍ୟାରେଣ୍ଟି ଦଉଛି। 100ରୁ ମାନେ 200% ଦଉଛି। ସିଏ ଯୋଉ ପିଜି ଦରକାର ତମର, ରୁମ୍ ଦରକାର ସେ ରୁମ୍ ଦେଇଦେବେ, ପିଜି ଦରକାର ପିଜି ଦେଇଦେବେ, ଘର ଦରକାର ଘର ଦେଇଦେବେ, ଗାଡି ଦରକାର ଗାଡି ଦେଇଦେବେ, ଜୋମାଟୋ ଆଇଡି ଦରକାର ଆଇଡି ଦେଇଦେବେ, ଆଉ କଣ ଦରକାର ତମର? ଭାଇମାନେ ତ ଆସିଛନ୍ତି, ତାଙ୍କର ସବୁ ହେଇଗଲା। ଭାଇ ତମର ଘର କୋଉଟା? 8ଗଡ଼। 8ଗଡ଼ ଇଏ କମ୍ପାନୀ ସମସ୍ତେ କାମ କରିଥିଲେ? କମ୍ପାନୀ ଠିକ୍ ଠାକ୍ ସାଲେରୀ ଥିଲା, ଖାଲି ପ୍ରେସର ଥିଲା ନାଇଟ୍ ପ୍ରେସର, ସେ ହେଠି କାମ କରି ହବନି। ହେଠି କୌଣସି ବି ପିଲା ସବୁ ଗୋଟେ ମାସ କରିକି ସବୁ ପଳାଉଛନ୍ତି, ନଚେତ 4 ଦିନ ଭିତରେ ଗୋଟେ ଦିନ କରିକି ବି ସମସ୍ତେ ପଳାଉଛନ୍ତି। ସେ କମ୍ପାନୀ ଟାଟା ଟ୍ରେଣ୍ଡ ନାଁଟା ଖାଲି ଟାଟା ବ୍ରାଣ୍ଡରେ ହିଁ ଚାଲିଛି। ଟାଟା ଯଦି କୌଣସି ପିଲା ଯଦି କିଏ ଗୋଟେ କେସ୍ ଦେଇଦବ ନା, ସେ ଟାଟା ବି ଉଠେଇ ଦବ ସେଇ ଜିନିଷଟା। ସେ ଜାଣିନି କିନ୍ତୁ ଓନରକୁ ଜଣା ନାହିଁ, ଏମାନେ ଚଲେଇଛନ୍ତି ଆଉ। ସବୁ ସିଷ୍ଟମ ଥିବ ନା,
ବହୁତ ପ୍ରେସର ପ୍ରେସର ମାନେ ତମେ ଯଦି 150 ବି କରିଥାଉ ସେ କହୁଛନ୍ତି ମାନେ ଘଣ୍ଟା ଘଣ୍ଟା ପ୍ରଡକ୍ସନ ଘଣ୍ଟାକୁ ସେ କହୁଛନ୍ତି 100 କରୁଥିଲେ ଆଗ ତାପରେ କହୁଛନ୍ତି 150 କହୁଛନ୍ତି 150 ଦୁଇ ମାସ ଆଉ 200 ପାଇଁ ଅଛନ୍ତି ଏଠି ଏମିତି କିଛି ନାହିଁ ଏଠି ତମେ ଆସିବ ଆସିବ ଯଦି କାମ କଲେ ପଇସା ଏମିତି ନାହିଁ କି ବସିକି କିଏ ପଇସା ଦେଇଦେବ ବସିକି ପଇସା ଏଇ ଲାଇନ୍ରେ ବି ରିସ୍କ ଅଛି ଏମିତି ନାହିଁ କି ମୁଁ ତ ଡାଇରେକ୍ଟଲି କହୁଛି ଏଇଟା ଆମେ ବାହାରେ ବୁଲିବା ଗାଡ଼ି ଧରିକି ଆଉ ଯେଉଁମାନେ ଯାହାର ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ସେମାନେ ଟ୍ରାଏ କରନ୍ତି ରିସ୍କ ନେବା ପାଇଁ ମୁଁ 18 କହୁଥିଲି ମୁଁ ଗୋଟେ କଥା କହୁଛି ରିସ୍କ ହେ ତ ଇସ୍କ ହେ ରିସ୍କ ନହିଁ ଲୋକ ନା ଜୀବନ ମେ ତ ଇସ୍କ ନହିଁ ମିଳେଗା ନାଇଁ ଆମେ କାହାକୁ ଡାକି ମାନେ ଆସ ବୋଲି ନାଇଁ ଆମେ କାହାକୁ ଡାକୁନା ଆସ ବୋଲି ଭାଇ ତମର ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ ଭଲ ଟିକେ ଇନକମ୍ କରିବା ପାଇଁ ଚାହୁଁଛ ଯାହାର ବେଶୀ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ଜବ୍ ମିଳୁନି 8-10 ହଜାର ଅଧିକ ଇନକମ୍ କରିପାରୁନାହାନ୍ତି ଟ୍ରାଏ କରୁଛନ୍ତି ଅଧିକ ଇନକମ୍ କରିବା ପାଇଁ ତାହେଲେ ଠିକ୍ ଅଛି ଆସନ୍ତୁ ନହେଲେ ନାହିଁ କାହାକୁ ରିକ୍ୱେଷ୍ଟ ନାହିଁ ଏଠି ରିସ୍କ ଅଛି ଆପଣମାନେ ଭାବନ୍ତୁନି କି ଡାଇରେକ୍ଟ ମୁଁ ଯିବି ହେରି ପଇସା ଇନକମ୍ କରିଦେଲେ ଖଟିଲେ ପଇସା ତ ସାଙ୍ଗମାନେ ଏବେ ମୁଁ ଆସିଥିଲି ଆମର ଜଗନ୍ନାଥ ପିଜି ଆପଣମାନେ ଜାଣିଥିବେ ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ ବନେଇଛି ଆଉ ଆମର ନୟାଗଡ଼ ଭାଇ ବି ଅଛନ୍ତି ମୋତେ ବହୁତ ଖୁସି ଲାଗିଲା ସେ ମଝିରେ ଥର ଯାଇକି ପୁଣି ଆଉ ଥରେ ଅଛନ୍ତି ଆଉ ଭାଇ ଏଠି ଆସ ଏଇ ଭାଇ ଭାଇ ମୋତେ ହେଲ୍ପ କରିଛନ୍ତି ବିନା ସ୍ୱାର୍ଥରେ ହେଲା ଭାଇ ଭୁବନେଶ୍ୱର ଆସିଥିଲେ ମୁଁ ଡାକିଥିଲି ବୁଲିବା ଭାଇ ଆସିନଥିଲେ ନାଇଁ ମୋର ଟିକେ କାମ ଥିଲା ଆଉ ମୁଁ ଆସିଥିଲି ଗୋଟେ କାମରେ ଏ ଭାଇକୁ ମୁଁ ଦେଖିଲି ବର୍ଷାରେ ଭିଜି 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 ଯାଉଛନ୍ତି ଆଉ ଆସୁ ଆସୁ କା ମୋତେ ଡାକିଲେ ଭାଇ ମୁଁ କହିଲି କ'ଣ ମୋତେ ଚିହ୍ନିଦେଲ ନା କ'ଣ ଆକ୍ଚୁଆଲି ଭାଇ ମୋତେ ଭୁବନେଶ୍ୱର ଥିଲା ବେଳେ କଣ୍ଟାକ୍ଟ କରିଥିଲେ ଏବେ କେତେ ଦିନ ହେଲା ଆସିଲ 4 ଦିନ ହେଇଗଲା କିନ୍ତୁ 3 ଦିନ ହେଲା ଡ୍ୟୁଟି କରୁଛ 3 ଦିନ ହେଲା ଡ୍ୟୁଟି କରୁଛନ୍ତି ଆଉ ତମର ଘର କୋଉଟା କହିଲ ଭାଇ ବରହମପୁର ଭୁବନେଶ୍ୱର ନିଜ ଘର ଭୁବନେଶ୍ୱର ଆଉ ସେଠି ଜୋମାଟୋ କେତେ ଦିନ ହେଲା କଣ କରୁଥିଲ କରିଥିଲି 2-3 ମାସ ହେଲା କରିଥିଲି ଭଲ ହେଇନଥିଲା ଛାଡ଼ି ଦେଇଥିଲି ମଝିରେ ଗୋଟେ ହୋଲସେଲ୍ କାଉଣ୍ଟର ଥିଲି ବାଙ୍ଗଲୋର ଆସିଲା ଦେଖିକି ଆଉ ଭାଇ ମୋତେ ବହୁତ ଖୁସି ଲାଗିଲା ସେ ବର୍ଷାରେ ଭିଜି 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 ଆସିକି ମୋତେ କହିଲେ କି ଆଜି ମୁଁ କେତେ ଟଙ୍କା କରିଛ 1900 ଟଙ୍କା କରିଛନ୍ତି ଯାହା ମୋତେ ବହୁତ ଖୁସି ଲାଗିଲା ଆଉ ବାକି ପିଜିଟା ମୁଁ ଏଥର କହିବି ଆପଣମାନଙ୍କୁ ଆଉ ଆପଣମାନେ କେବେ ଏଇ ଜଗନ୍ନାଥ ପିଜିକୁ ଆସିବେନି କାହିଁକିନା ଏଠିକିନା ବି ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି ପାଣି ପ୍ରୋବ୍ଲେମ୍ ସେଥିପାଇଁ କି କାହିଁକି ପିଲାମାନେ ଆସିକି ହଇରାଣ ହେବାକୁ ମୁଁ ସେଇଟା ଚାହୁଁନି ଆଉ ଭାଇ ଏକା ମୁଁ ଯେତିକି ମୁଁ 2 ମାସ ତ ଗାଁକୁ ପଳେଇଥିଲି ମୁଁ ଜାଣିନଥିଲି ଏତେ ପ୍ରୋବ୍ଲେମ୍ ଚାଲିଛି ଏଠି ଆଉ ଭଲ ପିଜିରେ ରୁହନ୍ତୁ ମାନେ ଆପଣମାନଙ୍କୁ ଭଲ ହେବ କାହିଁକିନା ପାଣି ଫାଣି ଅସୁବିଧା ଅଛି କିଛି ନାହିଁ କି ଆଉ ତମେ କ'ଣ ଏବେ କେମିତି କ'ଣ ଲାଗୁଛି ଭଲ ଲାଗୁଛି ସେତିକି ଦରକାର ଆଉ କ'ଣ କହୁନାହାନ୍ତି ଆଉ ନୟାଗଡ଼ ଭାଇ ଭାଇ ଏଠିକି ଆସ ଏଇ ଭାଇକି ତ ଆପଣମାନେ ଜାଣିଥିବେ ଆଉ ପୁରା ଫେମସ୍ ଥିଲେ ଆମର ନୟାଗଡ଼ ଭାଇ ଆଉ ଠିକ୍ଠାକ୍ ଅଛି ହାଁ ଚାଲ ଯିବା ଆଉ ଦେଖିବା ଆଉ ଏଠିକି ଆଉ ଯାହା କିଛି ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ ଆଉ ତ ଓକେ ସାଙ୍ଗମାନେ ଆପଣମାନେ ଦେଖିଲେ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିଥିବେ କିନ୍ତୁ ସେ ଭିତରୁ ଜାଣିପାରିଥିବେ କି ନାହିଁ ତ ଆଉ ଥରେ ଆପଣଙ୍କୁ କହିଦେଉଛି ଯେଉଁ ଆପଣମାନେ ସେ ଯେଉଁ ଭାଇ ଆମର ଆସିଥିଲେ 6 ଜଣ ଭାଇ ଆକ୍ଚୁଆଲି ସେ ଟାଟା କମ୍ପାନୀରେ କାମ କରୁଥିଲେ ତାଙ୍କର ବେଶୀ ସାଲେରି ଥିଲା 14,200 ଏମିତି କିଛି ଥିଲା ଆଉ ତାଙ୍କର ଡେଲି ନାଇଟ୍ ଥିଲା ଏମିତି ଡେ ନଥିଲା ତା ଡେଲି ନାଇଟ୍ ଆଉ ସେ କହୁଥିଲେ ଯେ ଗୋଟେ ସର୍କଲ୍ ଭିତରେ ସେ ଖାଲି ମାନେ ଚାଲନ୍ତି ଆଉ ସେଠି ତାଙ୍କର ଜବରଦସ୍ତି ଓଟି କରିବା ପାଇଁ କୁହନ୍ତି ମନେକର ତମର 8 ଘଣ୍ଟା ଡ୍ୟୁଟି ଥିବ ସେ କହିବେ 12 ଘଣ୍ଟା କମ୍ପଲସରି କର କି ଆଉ 5 ଘଣ୍ଟା ଅଧିକ କର କିନ୍ତୁ ପେମେଣ୍ଟ ଦେଉଥିଲେ ଅବଶ୍ୟ କିନ୍ତୁ ତା ସହିତ ସେମାନେ ପ୍ରେସର ବି ଦେଉଥିଲେ ପ୍ରଡକ୍ସନ ପ୍ରେସର ଯେଉଁଥିପାଇଁ କି ତାଙ୍କୁ ଏତେ ଖାସ୍ ଲାଗିନଥିଲା ଆଉ ସେ ମୋ ଭିଡ଼ିଓ ଦେଖୁଥିଲେ ଜଣେ ସେଥିରୁ ଭାଇ ଆଉ ସେ ବହୁତ ଦିନ ହେଲା ବାହାରିକି ପଳେଇ ଆସେ ବୋଲି ଯିଏ ଯୁଆଡ଼େ ପଳେଇବେ ବୋଲି ଭାବୁଥିଲେ କିନ୍ତୁ ଏଇ ଯେ ଆମର ଓଡ଼ିଆ ଭାଇ ସେ କହିଲେ କି ଚାଲ ଆମର ଯଦି ବାଙ୍ଗାଲୋରରେ ଥିଲେ ଯେହେତୁ ସେ କହିଲେ ଚାଲ ଆମର ଜଣେ ଭାଇ ଜୋମାଟୋରେ କାମ କରୁଛି ଆଉ ତାଙ୍କ ପାଖକୁ ଯିବା କାମ କରିବା ସେଇ ଆଇଡ଼ିଆ ନେଇକି ସିଏ ମୋ ପାଖକୁ ଆସିଛନ୍ତି ଏମିତିକି ମୁଁ କାହାକୁ ଡାକେନି ଆଉ ଆପଣମାନେ ଭାବୁଥିବେ କି ମୁଁ ଡାକିଦେବି ସେମିତି ନାହିଁ ମୋ ଭିଡ଼ିଓ ମୁଁ ଆଗରୁ ପକାଉଥିଲି ଏବେ ବି ପକାଉଛି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନେ ମୋତେ କଣ୍ଟାକ୍ଟ କରିକି ଆସୁଛନ୍ତି ଆଉ ଆପଣମାନେ ଏଠି କହିବି ଆପଣମାନେ ଯେତେ ଇଜି ଭାବୁଛନ୍ତି ଜୋମାଟୋ ଡେଲିଭରିଟାକୁ ଏତେ ଇଜି ନୁହଁ ତା ପାଇଁ ବହୁତ ମେହନତ କରିବାକୁ ପଡ଼େ ତାପରେ ଯାଇକି ଫଳ ପୁଷ୍ପେ ଯାହା ଯେତିକି ମିଳିବା କଥା ମିଳେ ଆପଣମାନେ ଏତେ ଇଜି ଭାବନ୍ତୁନି ଆଉ ମୋ ଭିଡ଼ିଓରେ ଏଇଟା ମୁଁ ଦେଖିବାକୁ ଚାହେଁ ମୁଁ କାମ କରିବା ସହିତ ଅନ୍ୟମାନେ ବି କାମ ପାଉଛନ୍ତି ଆଉ ସେମାନେ ଭଲ ଇନକମ୍ କରିପାରୁଛନ୍ତି ଆପଣମାନଙ୍କର ଆପଣମାନଙ୍କୁ ଦେଖିବା ପାଇଁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଆଉ ଆପଣମାନେ କେହି ନେଗେଟିଭ୍ରେ ନେବେନି ତ ସମସ୍ତେ ସବୁବେଳେ ପଜିଟିଭ୍ରେ ନିଅନ୍ତୁ ଭଲ ଜିନିଷଟାକୁ ଟ୍ରାଏ କରନ୍ତୁ ଦେଖିବା ପାଇଁ ମାନେ ପଜିଟିଭ୍ ନେବା ପାଇଁ କଥାଟାକୁ ତ
ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରେ। ତ ଏମିତି ଥିଲା ଆମର ଗୋଟେ ଛୋଟ ଭିଡ଼ିଓଟେ, ଆପଣମାନଙ୍କୁ ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯାହାର ଅଧିକରୁ ଅଧିକ ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଘରେ ପରମିସନ ନେଇକି ଏଠିକି ଆସନ୍ତୁ, ଏମିତି ନାହିଁକି ଡାଇରେକ୍ଟ ଆସନ୍ତୁନି, ଘରେ ପରମିସନ ନେଇକି ଆସନ୍ତୁ। ଆଉ ଭଲ ଇନକମ୍ କରିପାରିବେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇପାରିବି, ହେଲା କି ପିଲା କରୁଛନ୍ତି ଗ୍ୟାରେଣ୍ଟି ଦେଇପାରିବି, କିନ୍ତୁ ତୁମକୁ ମେହନତ କରିବାକୁ ପଡ଼ିବ, ଏମିତି ନାହିଁ କି ଫାଲତୁଟାରେ ପଇସା ଆସିବ, ସେମିତି ନାହିଁ। 12 ଘଣ୍ଟା 15 ଘଣ୍ଟା ବି ଖଟିବାକୁ ପଡ଼ିବ, ଯେଉଁମାନେ ଯାହାର ଆକ୍ଚୁଆଲି ପ୍ରୋବ୍ଲେମ୍ ଥାଏ ସେମାନେ ଖଟନ୍ତି, ଏମିତି ନାହିଁ କି ଖଟନ୍ତିନି, ତ ସେମାନେ ଖଟିଲେ ଭଲ ଇନକମ୍ କରନ୍ତି। ଆଉ ଆପଣମାନେ ଭାବନ୍ତୁନି କି ମୁଁ ପଳେଇଲି ପଇସା ଇନକମ୍ କରି ବର୍ଷା ହେବ ପଇସା, ସେମିତି ନାହିଁ, ଖଟିବାକୁ ପଡ଼େ, ବହୁତ ରିସ୍କ ଅଛି। ତ ସବୁ ସହିକି ଯଦି କରିପାରିଲ ତାହେଲେ ଆଗକୁ ଯିବ, ନହେଲେ ନାହିଁ ସେଇଠି ରହିଯିବ। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା, ଆପଣମାନଙ୍କୁ ଭଲ ଲାଗିଛି ନାହିଁ ତ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ସୁନ୍ଦର ନ୍ୟୁ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।